ଜୟ ଜଗନ୍ନାଥ। ଗ୍ରାମ୍ୟ ବ୍ୟାଙ୍କରେ ବଡ଼ ନିଯୁକ୍ତି ସୁଯୋଗ ଆସିଅଛି, ଯାହାକି ପଞ୍ଚାୟତ ସ୍ତରୀୟ ବଡ଼ ନିଯୁକ୍ତି, ଯାହାର ଦରମା ହାର 6,000 ରୁ 10,000 ଆସିବ। ଏହାର କିଛି ଏକ୍ଜାମ୍ ଫିସ୍ ଆସିବନି କି କିଛି ଏକ୍ଜାମ୍ ଦେବାକୁ ପଡ଼ିବନି। ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଆପଣ ସାଇନ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିପାରନ୍ତି। ଜବ୍ ସର୍ଚ୍ଚ ଚ୍ୟାନେଲ୍ ଆପଣଙ୍କ ପାଇଁ ଡେଲି ନୋଟିଫିକେସନ୍ ଆଣେ ଜବ୍ ରିଲେଟେଡ଼। ତ ଆବେଦନ କଲେ ହିଁ ଚାକିରିଟା ପାଇବେ, ଏମିତି ବି ଅଛନ୍ତି ଗୁଡ଼େ ଲୋକ ଅଛନ୍ତି ଆମ ପିଲା, ଯାହାକି ଚାକିରି ଆବେଦନ କରିବେନି କି ଚାକିରି କେମିତି ମିଳିବ ଯଦି ଚାକିରି ଆବେଦନ ନ କରିବେ। ତାକୁ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଭୁଲନ୍ତୁ ନାହିଁ। ଆକୁ ଇନଷ୍ଟାଗ୍ରାମରେ ବି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ସର୍ଚ୍ଚ ହିସାବରେ ଆପଣ ଫଲୋ ବି କରିପାରିବେ। ତ ଚାଲନ୍ତୁ ଏ ବିଷୟରେ ଡିଟେଲ୍ସରେ କଥା ହେବା, ଭିଡ଼ିଓକୁ ଏଣ୍ଡ ତକ୍ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଓଡ଼ିଶା ଲାଇଭହୁଡ଼ ମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଅଛି 27/10/2020। ଆପଣ ଦେଖିପାରୁଥିବେ ଏଠି ଡିଟେଲ୍ସ ଦେଇଛି ନା ମୋଦି ବ୍ୟାଙ୍କ ବ୍ରାଞ୍ଚ ଡିଟେଲ୍ସଟି ଦେଇଛି, ସେଇଠି ଆପଣ ଜାଣିପାରୁଥିବେ ଡିଟେଲ୍ସଟି। ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, KCC ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଟି ଆସିଛି। ମିନିମମ୍ ଏଲିଜିବିଲିଟି ଦେଖନ୍ତୁ, ଆସୁଛି ଆପଣଙ୍କର ସି ସୁଡ଼ ପାସ୍ 10th କ୍ଲାସ୍, ଏକ୍ସପିରିଏନ୍ସ ଇନ୍ ରିଟେନ୍ ଆଣ୍ଡ ଆକାଉଣ୍ଟିଂ, CHG ମେମ୍ବର, ସୁଡ଼ ରିସେଣ୍ଟ ସାର୍ଟିଫିକେଟ୍, ID ପ୍ରୁଫ, ସୁଡ଼ ସର୍ଭିସ ଏରିଆ, ବ୍ୟାଙ୍କ ବ୍ରାଞ୍ଚ, ସୁଡ଼ ଏବୁଲ୍ ଟୁ ରିଡ଼ ଆଣ୍ଡ ରାଇଟ୍ ଓଡ଼ିଆ, ସେନ୍ସିଟିଭ୍ ଟୁୱାର୍ଡ଼ସ୍ ଟୁ ପୁଅର୍ ଆଣ୍ଡ ମର୍ଜିନାଇଜ୍ଡ, ଆସେପ୍ଟେବଲ୍ ଟୁ ଦ କମ୍ୟୁନିଟି, ସ୍କିଲ୍ ଆପଣଙ୍କର ଥିବା ଦରକାର। ତା'ପରେ ଜେନେରାଲ୍ ଟର୍ମ କଣ୍ଡିସନ୍ ତ ଆପଣ ଜାଣିପାରୁଥିବେ 6,000 ଟଙ୍କା ରହୁଛି, ସେଠୁ ଆପଣଙ୍କ 10,000 ପାଖାପାଖି ଆସିବ ହାରି। ତ ଏହାକୁ ଆପଣ ନିଜେ ଦେଖିପାରିବେ। ଦେଖନ୍ତୁ ଗ୍ରାମ ପଞ୍ଚାୟତ ସ୍ୱତ୍ରୀୟ ମହାସଂଘ ହାଭ୍ ଟୁ ଅଲ୍ ରାଇଟ୍ସ ଟୁ କ୍ୟାନସଲ୍ ସେକ୍ସନ୍ ପ୍ରୋସେସ୍ ଟୁ ଏନି ଟାଇମ୍ ୱିଦିନ୍ ସୋଇଂ ଏନି କଜ୍ ଅଫ୍ ଥ୍ରୋ। କାରଣ ଏସବୁ ଜିନିଷ ଆପଣ ଏଠି ଆପଣ ଜାଣିପାରିବେ, କେଉଁଠି ଜବ୍ କରିବେ କ'ଣ କରିବେ। www.malkanagiri.nice.inରେ ବି ଆସୁଛି ଏଇଟା ବି, ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ବ୍ୟାଙ୍କ ମିତ୍ର, ଏଥିରେ ଆପଣ ଫିଲ୍ ଅପ୍ କରିକି ଆପଣ ବ୍ୟାଙ୍କକୁ ପୋଷ୍ଟ କରିଦିଅନ୍ତୁ। ପୋଷ୍ଟାଲ ମାଧ୍ୟମରେ ଆଡ଼୍ ସବୁ ପୋଷ୍ଟ କଲେ ଆପଣଙ୍କୁ ଜବ୍ ହେଲେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେ ଜଣାଇବେ। ତ ଭିଡ଼ିଓ ଟିକେ ଏଣ୍ଡ ତକ୍ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ, ଏବଂ କିଛି ଯଦି କମେଣ୍ଟ ମାଧ୍ୟମରେ ଜାଣିବା ପାଇଁ ପଚାରିବା ପାଇଁ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ପଚାରିପାରନ୍ତି। ଅନ୍ୟ ସାଙ୍ଗମାନେ ଯଦି ଆପଣ ନ କରିବେ ବି ଆପଣ ସାଙ୍ଗମାନଙ୍କୁ ଜଣାନ୍ତୁ, ତ ଏହି କିଛି ଭିଡ଼ିଓର ମହତ୍ତ୍ୱଟା ରହିବ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଜବ୍ ନୋଟିଫିକେସନ୍ ଅନ୍ କରିଦେବେ। ଥ୍ୟାଙ୍କ ୟୁ।